ଆପଣଙ୍କ ମନରେ କେବେ ଏମିତି ପ୍ରଶ୍ନ ଆସିଛି ଯେ ଟଙ୍କା କେଉଁଥିରେ ତିଆରି? ଯଦି କାଗଜ ତିଆରି ତେବେ ତାହା ଭିଜିଗଲା ପରେ ବି ପୁନର୍ବାର କେମିତି ବ୍ୟବହାର ହୋଇପାରୁଛି? ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଆମେ ବ୍ୟବହାର କରୁଥିବା ନୋଟ୍ ବା ଟଙ୍କା କେଉଁଥିରୁ ତିଆରି ହେଉଛି, କିଏ ଏହାକୁ ତିଆରି କରୁଛନ୍ତି, କେଉଁଠି ଏହାକୁ ତିଆରି କରାଯାଏ, ତିଆରି କରୁଥିବା ଲୋକ କେତେ ଟଙ୍କା ପାଏ। କିନ୍ତୁ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ପର୍ସରେ ଥିବା ଟଙ୍କା କାଗଜରେ ତିଆରି ବୋଲି ଆପଣ ଜମା ବି ଭାବନ୍ତୁ ନାହିଁ। ଯେଉଁ ନୋଟ୍ର ଆବଶ୍ୟକତା ଆପଣଙ୍କର ପ୍ରତ୍ୟେକଟି ସମୟରେ ରହିଛି, ସେହି ନୋଟ୍ କେଉଁଠି ତିଆରି ହୁଏ? ଅନେକଙ୍କ ମନରେ ଏହି ଇଚ୍ଛା ରହିଥାଏ ଯେ ସେମାନେ ନୋଟ୍ ଛପା କମ୍ପାନୀରେ କାମ କରିବେ ଆଉ ଦରମାରେ ଅଧିକ ଟଙ୍କା ପାଇବେ। କ'ଣ ସତରେ ଯେଉଁମାନେ ଟଙ୍କା ଛାପୁଛନ୍ତି ସେ ଅମ୍ବାନୀଙ୍କଠୁ ବି ଅଧିକ ଧନୀ? ସତ କଥା ହେଉଛି ଏସବୁ କାମ କରିବାକୁ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ। ମନରେ ଏଥିପାଇଁ ଅନେକ ପ୍ରଶ୍ନ ରହିଥାଏ, ଯାହାର ଆବଶ୍ୟକତା ପୁରା ଦୁନିଆରେ ରହିଛି, ତାହାକୁ କେଉଁଠି ଓ କିପରି କିଏ ତିଆରି କରିଥାଏ, ଚାଲନ୍ତୁ ଆଜିର ଏହି ଭିଡିଓରୁ ଜାଣିବା। ଭାରତୀୟ ନୋଟ୍ର ଇତିହାସ। ଭାରତରେ ସର୍ବପ୍ରଥମେ କାଗଜ ନୋଟ୍ 1800 ଶତାବ୍ଦୀରେ ତିଆରି ହୋଇଥିଲା। ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, ଜେନେରାଲ ବ୍ୟାଙ୍କ ଅଫ୍ ବଙ୍ଗାଲ ଏବଂ ବଙ୍ଗାଲ ବ୍ୟାଙ୍କ ପ୍ରଥମେ କାଗଜ ନୋଟ୍ ଜାରି କରିଥିଲେ। ଏହାପରେ ଭାରତୀୟ ଅର୍ଥବ୍ୟବସ୍ଥା ଇତିହାସରେ ନୂଆ ଯୁଗ ଆରମ୍ଭ କରିଥିଲେ। ଭାରତୀୟ କରେନ୍ସିକୁ ରୁପି କୁହାଗଲା। ଭାରତର କରେନ୍ସିରେ କାଗଜ ନୋଟ୍ ଓ ମୁଦ୍ରା ବ୍ୟବହାର କରାଯାଉଛି। ମୁଦ୍ରାରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 10 ଟଙ୍କା ରହିଥିବା ବେଳେ ନୋଟ୍ରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 2000 ଟଙ୍କା ନୋଟ୍ ଜାରି କରାଯାଇଛି। ଭାରତୀୟ ବଜାରରେ ଏହି କରେନ୍ସିକୁ କ୍ରୟ ବିକ୍ରୟରେ ବ୍ୟବହାର କରାଯାଏ। କିନ୍ତୁ ଭାରତର ଏହି କରେନ୍ସିକୁ କେଉଁଠି ଓ କିପରି ଛପାଯାଏ ତାହା କାହାକୁ ମଧ୍ୟ ଜଣାନାହିଁ। ଆଜି ଆପଣ ଏହା ବିଷୟରେ ଜାଣି ହିଁ ନିଅନ୍ତୁ। ଭାରତରେ ପ୍ରଥମ କରେନ୍ସି ନୋଟ୍ ବର୍ଷ 1862 ମସିହାରେ ବ୍ରିଟିଶ ସରକାର ୟୁକେର ଏକ କମ୍ପାନୀ ଦ୍ୱାରା ଛାପିଥିଲେ। ବର୍ଷ 1920 ମସିହା ପର୍ଯ୍ୟନ୍ତ ବ୍ରିଟିଶ ସରକାର ଭାରତୀୟ ନୋଟ୍ ବ୍ରିଟେନରୁ ଛାପୁଥିଲେ। ପରେ ବ୍ରିଟିଶ ସରକାର ମହାରାଷ୍ଟ୍ରର ନାସିକରେ 1926 ମସିହାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ କରିଥିଲେ, ଯେଉଁଠି ନୋଟ୍କୁ ଛପାଗଲା। କିଛିଦିନ ମଧ୍ୟରେ ଏଠାରେ 100 ଏବଂ 1000 ଟଙ୍କାର ନୋଟ୍ ପ୍ରେସ୍ କରାଗଲା। ଏହାପରେ ମଧ୍ୟ ଅନେକ ଭାରତୀୟ କରେନ୍ସି ନୋଟ୍ ବ୍ରିଟେନରୁ ମଗାଗଲା। ବର୍ଷ 1947 ମସିହାରେ ଏହି ନୋଟ୍ ନାସିକରୁ ଛପାଯାଉଛି। ଏହାପରେ ଭାରତର ସେକେଣ୍ଡ ପ୍ରିଣ୍ଟିଂ ପ୍ରେସ୍ 1975 ମସିହାରେ ମଧ୍ୟପ୍ରଦେଶର ଦେୱାସରେ ଖୋଲାଗଲା। ଏହାପରେ 1997 ମସିହାରେ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତ ସରକାର ଆମେରିକା, କାନାଡା, ୟୁରୋପରୁ କରେନ୍ସି ନୋଟ୍ ମଗାଇବା ଆରମ୍ଭ କରିଦେଲେ। ପରେ 1999 ମସିହାରେ ମହୀଶୂରରେ ଏବଂ 2000 ମସିହାରେ ପଶ୍ଚିମବଙ୍ଗର ସାଲବନୀରେ ପ୍ରିଣ୍ଟିଂ ପ୍ରେସ୍ ଖୋଲାଗଲା। ଏଠାରେ ଏବେ ବି ଭାରତୀୟ କରେନ୍ସି ନୋଟ୍ ତିଆରି କରାଯାଉଛି। ତେବେ ଏହାକୁ ମିଶାଇ ଭାରତରେ ମୋଟ 4ଟି ସ୍ଥାନ ନାସିକ, ସାଲବନୀ, ମହୀଶୂର ଓ ମଧ୍ୟପ୍ରଦେଶର ଦେୱାସରେ ଆମର ଭାରତୀୟ କରେନ୍ସି ନୋଟ୍କୁ ଛପାଯାଉଛି। ଭାରତୀୟ ମୁଦ୍ରା ଭାରତ ସରକାରଙ୍କ ଅଧୀନସ୍ଥ କମ୍ପାନୀରେ ତିଆରି କରାଯାଏ। ଏହି କମ୍ପାନୀ ଭାରତର କୋଲକାତା, ମୁମ୍ବାଇ, ନୋଏଡା ଓ ହାଇଦ୍ରାବାଦରେ ଅଛି। ମୁଦ୍ରାରେ ଏକ ଖାସ୍ କଥା ରହିଛି। ପ୍ରତ୍ୟେକ ମୁଦ୍ରାରେ ଏକ ବିଶେଷ ଚିହ୍ନ ରହିଛି, ଯାହାକୁ ଦେଖି ଆପଣ ଜାଣିପାରିବେ ଏହା କେଉଁ ଦେଶର ମୁଦ୍ରା ଆଉ ଏହା କେଉଁଠି ତିଆରି ହୋଇଛି। ଭାରତରେ ମଧ୍ୟ ଅନେକ ରାଜ୍ୟର ମୁଦ୍ରାର ଚିହ୍ନ ଭିନ୍ନ ଭିନ୍ନ ରହିଥାଏ। ମୁଦ୍ରାର ତଳେ ଯଦି ଭଙ୍ଗା ଡାଇମଣ୍ଡର ଚିହ୍ନ ରହିଥାଏ, ତେବେ ଏହା ହାଇଦ୍ରାବାଦର ମୁଦ୍ରା ବୋଲି ଜାଣିବେ। ନୋଇଡାର ମୁଦ୍ରା ତଳେ ଛୋଟ ଡଟ୍ ରହିଥାଏ। ମୁମ୍ବାଇର ମୁଦ୍ରାରେ ଡାଇମଣ୍ଡ ଚିହ୍ନ ରହିଥାଏ। ସେହିପରି କୋଲକାତାର ମୁଦ୍ରାରେ କୌଣସି ଚିହ୍ନ ନଥାଏ। ଭାରତୀୟ କରେନ୍ସି ନୋଟ୍ 10 ଟଙ୍କା, 50 ଟଙ୍କା ଓ 500 ଟଙ୍କା ନୋଟ୍ ମଧ୍ୟପ୍ରଦେଶର ଦେୱାସରେ ଛପାଯାଉଥିବା ବେଳେ ମହୀଶୂରରେ 2000 ଟଙ୍କା ନୋଟ୍ ଛପାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦେୱାସରେ ବର୍ଷକୁ 265 କୋଟି ନୋଟ୍ ଛପାଯାଏ। ଏଥିରେ 40% କେବଳ କାଗଜ ଓ ସ୍ୟାହି ପାଇଁ ଖର୍ଚ୍ଚ ହୋଇଥାଏ। ତେବେ ଆମ ଭିତରୁ ଅଧିକାଂଶ ଲୋକଙ୍କୁ ଲାଗିଥାଏ ଯେ ଏସବୁ ନୋଟ୍ ପ୍ରକୃତରେ କାଗଜରେ ତିଆରି ହୋଇଥାଏ। କିନ୍ତୁ ଆମେ କହୁଥିବା ସେହି ଖାସ୍ କାଗଜଟି ପ୍ରକୃତରେ କାଗଜ ନୁହଁ। ନୋଟ୍ ବନାଇବା ପାଇଁ କାଗଜ ନୁହେଁ, ବରଂ କପା ତୁଳାର ବ୍ୟବହାର କରାଯାଏ। ନୋଟ୍କୁ କାଗଜରେ ଏଥିପାଇଁ ତିଆରି କରାଯାଏ ନାହିଁ, କାରଣ କାଗଜ ନୋଟ୍
शीघ्र नष्ट होइजिब। ଏହା ଅଧିକ ଦିନ ରହିବ ନାହିଁ ଏବଂ ଜଲ୍ଦି ଫାଟିଯିବ କିମ୍ବା ଚିରିଯିବ। ତେଣୁ ସେଫ୍ଟି ଦୃଷ୍ଟିରୁ ଏହାକୁ କପାରେ ତିଆରି କରାଯାଏ। ଏହା କପାରେ ତିଆରି ହୋଇଥିବାରୁ ବହୁତ ଦିନ ଧରି ବ୍ୟବହାର କରାଯାଏ। ଏହି କାରଣରୁ ନୋଟ୍ ବନାଇବା ପାଇଁ 100% କପା ହିଁ ବ୍ୟବହାର କରାଯାଇଥାଏ। ଏହା କାଗଜ ପରି ହୋଇଥିବାରୁ ଏହାକୁ କାଗଜ ନୋଟ୍ କୁହାଯାଏ। ଜାଣି ରଖନ୍ତୁ ଯେ ଭାରତୀୟ କରେନ୍ସି ରିଜର୍ଭ ବ୍ୟାଙ୍କ ତରଫରୁ ଆସିଥାଏ। ଏହି କରେନ୍ସି କାଗଜ ବଦଳରେ କପାସରେ ତିଆରି ହୋଇଥାଏ। ଆମ ଦେଶରେ ଏହି ନୋଟ୍ ଜାରି କରିବାର ଅଧିକାର କେବଳ RBI ବା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ହିଁ ଅଛି। RBIକୁ ଏହି ଅଧିକାର ଅଧିନିୟମ ଧାରା 22 ଅନୁଯାୟୀ ମିଳିଛି। ଭାରତରେ ତିଆରି ହେଉଥିବା ଏହି ସବୁ ନୋଟ୍ରେ ସିକ୍ୟୁରିଟି ଫିଚର ଦିଆଯାଇଛି। ଠକାମି ଏବଂ ନକଲି ନୋଟ୍ ଉପରେ ଲଗାମ ଲଗାଇବା ପାଇଁ ଏଥିରେ ସିକ୍ୟୁରିଟି ଫିଚର ଅଛି। ଏହି କାରଣରୁ ମଝିରେ ମଝିରେ ଭାରତୀୟ ନୋଟ୍ରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ପ୍ରକୃତରେ କାଗଜ ଅପେକ୍ଷା କପାସରେ ତିଆରି ହୋଇଥିବା ନୋଟ୍ ଅଧିକ ସୁରକ୍ଷିତ ଥାଏ। କାଗଜ ନୋଟ୍ କହୁଥିଲେ ବି ପ୍ରକୃତରେ ନୋଟ୍ କପାସରେ ତିଆରି ହୋଇଥାଏ। ଆଉ ଏହାକୁ ତିଆରି କରିବାରେ ଲେନିନ୍ର ମୁଖ୍ୟ ଭୂମିକା ରହିଛି। କପାସରେ ଲେନିନ୍ ନାମକ ଏକ ଫାଇବର ଅଛି ଯାହା ହାୟର ଇସିର ସାହାଯ୍ୟରେ ନୋଟ୍ ତିଆରି କରେ। କପାସରେ ଥିବା ଲେନିନ୍ ଓ ଗେଟଲିନ୍ ସହିତ ଆଡେସିଭ୍ ସଲ୍ୟୁସନକୁ ମିଶାଯାଏ। ଏମିତିରେ ନୋଟ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାଏ। ନୋଟ୍ ବନାଇବା ସମୟରେ ଅନେକ ସିକ୍ୟୁରିଟି ଫିଚର୍ସର ବ୍ୟବହାର କରାଯାଏ ଯେପରି ଏହାର ଡୁପ୍ଲିକେଟ୍ ନ ବାହାରି ପାରିବ। ଏହି ସିକ୍ୟୁରିଟି ଫିଚର୍ସରୁ ନୋଟ୍ ଅସଲି କି ନକଲି ତାହା ମଧ୍ୟ ଜଣାପଡ଼େ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ କାଗଜ ନୋଟ୍ରେ କଟନରେ ତିଆରି କାଗଜ ଏବଂ ସ୍ୱତନ୍ତ୍ର ସାହିର ବ୍ୟବହାର କରାଯାଏ। ଏହି ସାହି ସୁଇଜରଲ୍ୟାଣ୍ଡର SICPAରୁ ଆସିଥାଏ। ସେହିପରି ଭାରତୀୟ କରେନ୍ସି ନୋଟ୍ ପାଇଁ କାଗଜ UK, ଜର୍ମାନୀ ଓ ଜାପାନରୁ ଆସିଥାଏ ଯାହାକି କପାସରେ ତିଆରି ହୋଇଥାଏ। ପରେ ବିଶେଷ ଟେକ୍ନିକ୍ ଆପଣାଇ କାଗଜ ଓ ସ୍ୟାହି ବ୍ୟବହାର କରି କରେନ୍ସି ନୋଟ୍କୁ ଛପାଯାଏ। ଏହି ନୋଟ୍ରେ ଉଜ୍ଜଳ ସାହି ଲଗାଯାଇଥାଏ ଯାହାକୁ ଆପଣ ଅଲ୍ଟ୍ରା ଭାଓଲେଟ୍ ରଶ୍ମିରେ ଦେଖିପାରିବେ। ଏଥିରେ ଭାରତର ମୁଖ୍ୟ ସାଙ୍କେତିକ ଚିହ୍ନ ସବୁ ରୁହେ। ପରେ ବ୍ୟାଙ୍କକୁ ଏହା ପଠାଯାଏ। ଖରାପ ନୋଟ୍କୁ ଠିକ୍ କରିବା ପାଇଁ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ପଠାଉଥିବା ବେଳେ ସଠିକ୍ ନୋଟ୍କୁ RBI ନିଜର 18ଟି ରିଜିଓନାଲ ଅଫିସକୁ ପଠାଇଥାଏ। ପ୍ରତିବର୍ଷ ଭାରତ 2000 କୋଟି କରେନ୍ସି ନୋଟ୍ ଛାପିଥାଏ। ଏହା ସହ ଭାରତରେ 5 ମିଲିୟନ ନୋଟ୍ ଚାଲାଣରୁ ବାଦ୍ ପଡ଼ିଥାଏ। ଏହାର ଓଜନ ପାଖାପାଖି 4500 ଟନ୍ ରହିଥାଏ। ତେବେ ଭାରତ ନିଜ ନୋଟ୍ ଛାପିବାରେ କାଗଜ ଓ ସ୍ୟାହି ପାଇଁ ଅନ୍ୟ କମ୍ପାନୀ ଉପରେ ନିର୍ଭର ରହିବାକୁ ନେଇ ଆପଣ କ'ଣ କହିବେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆମ ଭାରତୀୟ ନୋଟ୍ର ଇତିହାସ, ଆମ ଭାରତୀୟ ନୋଟ୍କୁ କିପରି ତିଆରି କରାଯାଏ, କେଉଁଠି ତିଆରି କରାଯାଏ, କେଉଁମାନେ ଏହାକୁ ତିଆରି କରନ୍ତି, ଏ ବିଷୟରେ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆମ ଦେଶ ଦୁନିଆ ତଥା ରାଜ୍ୟ ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।